ବିଶ୍ୱର ଖ୍ୟାତନାମା ବାଇକ୍ ନିର୍ମାତା ହିରୋ ମୋଟୋକର୍ପ ଲିମିଟେଡ୍ର ନୂତନ ମଡେଲ୍ ବାଇକ୍ ଏକ୍ସଟ୍ରିମ୍ 200ର ବଜାର ପ୍ରବେଶ ହୋଇଛି। ବାଲେଶ୍ୱରର ଅଧିକୃତ ବିକ୍ରେତା ସହରର ବିବେକାନନ୍ଦ ମାର୍ଗସ୍ଥିତ ନୀଲମ ମୋଟର୍ସ ପରିସରରେ ଏକ ବନ୍ୟାଢ଼ୀୟ ପରିବେଶ ମଧ୍ୟରେ ଏହି ନୂଆ ବାଇକ୍ ଲୋକାର୍ପିତ ହୋଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏକ୍ସଟ୍ରିମ୍ 200କୁ ଅନାବରଣ କରିବା ସହିତ ପ୍ରଥମ ଗ୍ରାହକଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଯୁବବର୍ଗଙ୍କ ଚାହିଦା ପୂରଣରେ ଏହି ଆକର୍ଷଣୀୟ ବାଇକ୍ ବେଶ୍ ସହାୟକ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ ଆଶା ପ୍ରକାଶ କରିଥିଲେ। ନୀଲମ ମୋଟର୍ସର ପ୍ରତିଷ୍ଠାତା ନନ୍ଦକିଶୋର ସରାଗୀ ଏଥିରେ ଯୋଗଦେଇ ହିରୋ କମ୍ପାନୀର ଏହି ନୂତନ ମଡେଲ ବାଇକ୍ ଏକ୍ସଟ୍ରିମ୍ 200ର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଗୁଣବତ୍ତା ଉତ୍ପାଦ ସହିତ ନୀଲମ ମୋଟର୍ସ ପକ୍ଷରୁ ଗ୍ରାହକ ସେବାକୁ ସର୍ବଦା ଗୁରୁତ୍ୱ ଦିଆଯାଇ ଆସୁଛି ବୋଲି ସେ କହିଥିଲେ। ବହୁତ ଦିନର ଅପେକ୍ଷିତ ଏକ୍ସଟ୍ରିମ୍ 200R ଗାଡ଼ିର ଉନ୍ମୋଚନ ହୋଇଛି। ସେ ଗାଡ଼ିଟା କମ୍ପାନୀ ବହୁତ ଦିନ ଧରି ତାକୁ ବହୁତ ରକମର ଟେଷ୍ଟ ରାଇଡ଼ ଏସବୁ କରିକେ ରୋଡ଼ ଉପରେ ଛାଡ଼ିଛନ୍ତି। ଆଉ ପୁରାପୁରି ସେ ଗାଡ଼ିର ଲୋକ ଚଲେଇକେ ରାଇଡ଼ିଂ କମ୍ଫର୍ଟ କୌଣସି ପ୍ରୋବ୍ଲେମ୍ ପାଇବେନି। ଆଉ ସବୁଠୁ ବଡ଼ କଥା ହେଲା ଆମ ଅନ୍ୟ ଗାଡ଼ି ଭଳିଆ ତାର ବି 5 ବର୍ଷ ୱାରେଣ୍ଟି ଦିଆହେଉଛି। ସେ ୱାରେଣ୍ଟି ପାଇଁ କମ୍ପାନୀ କୌଣସି ଅତିରିକ୍ତ ଚାର୍ଜ ନେଉନାହିଁ। ଆଉ ଏ ଗାଡ଼ିର ମୂଲ୍ୟ ବି ବହୁତ ରିଜନେବଲ୍ ଅଛି। ୟା ବିଷୟରେ ବିଶେଷ ଡିଟେଲରେ ଆମର ଯିଏ ପ୍ରିମିୟମ୍ ବାଇକ୍ର ଏକ୍ସପର୍ଟ ପିଲା ଅଛି ମୁଁ ତାକୁ ଡକେଇ ସତ୍ୟ ଆବେଦନ ସତ୍ୟଜିତ ଦେ ସେ ଆପଣମାନଙ୍କୁ ବତେଇବ ଯେ ଗାଡ଼ିର କ'ଣ କ'ଣ ବିଶେଷ ଏରକମ ଜିନିଷ ଅଛି ଯେ ଦ୍ୱାରା ଇଏ ଗାଡ଼ି ବହୁତ ବିଖ୍ୟାତ ହେବ ସେଇଟା ଆମର ପୁରା ବିଶ୍ୱାସ। ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ମନୀଷ ସରାଉଗୀ ଏହି ଲୋକାର୍ପଣ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଏକ୍ସଟ୍ରିମ୍ 200ର ଅତ୍ୟାଧୁନିକ ଟେକ୍ନିକ୍ ଓ ଆରାମଦାୟକ ଗାଡ଼ି ଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। 200cc କ୍ଷମତା ବିଶିଷ୍ଟ ଏୟାର କୁଲିଂ ଇଞ୍ଜିନ୍ ଏବଂ ସୁରକ୍ଷିତ ଲକ୍ ବ୍ରେକ୍ ବ୍ୟବସ୍ଥା ଏହି ବାଇକ୍ର ମୁଖ୍ୟ ଗୁଣ। ଏଥିସହିତ 18.4 PS ଆଉଟପୁଟ୍ ପାୱାର, 8000 RPM ଏବଂ 17.1 NM ଟର୍କ, 6500 RPM ସାଙ୍ଗକୁ ଲମ୍ବା ସିଟ୍, ଆକର୍ଷଣୀୟ ଇଣ୍ଡିକେଟର ଯୁକ୍ତ 5ଟି ରଙ୍ଗରେ ଏହି ବାଇକ୍ ଉପଲବ୍ଧ ହେଉଛି। 90,900 ଟଙ୍କାରେ ମିଳୁଥିବା ଏହି ବାଇକ୍ରେ ଜଣେ ଚାଳକଙ୍କ ପାଇଁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଏଥିରେ ନିହିତ ଅଛି ବୋଲି ଶ୍ରୀ ସରାଉଗୀ ସୂଚନା ଦେଇଥିଲେ। ଆଜି ହିରୋ ମୋଟୋକର୍ପର ପ୍ରିମିୟମ୍ ସେଗମେଣ୍ଟରେ 200cc ବାଇକ୍ ପ୍ରଥମ ଥର ଲଞ୍ଚ ହୋଇଛି ଏକ୍ସଟ୍ରିମ୍ ଆର୍। ଇଏ ବାଇକ୍ର ସବୁଠୁ ବେଷ୍ଟ ପଏଣ୍ଟ ହେଲା ୟାର ଲୁକ୍ସ ବହୁତ ଭଲ ଅଛି। ପ୍ଲସ୍ ୟାର ଏକ୍ସୋରୁମ୍ ପ୍ରାଇସ୍ ବାଲେଶ୍ୱରରେ 90,900 ଟଙ୍କା ଅଛି। ସେଥିରେ ମଧ୍ୟ ABS ଅଛି, ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ୍, ଯେଉଁଟାକି 200cc ଏଇ ପ୍ରାଇସ୍ରେ ABS କୌଣସି ଗାଡ଼ିରେ ନାହିଁ। ୟାର USP ହେଲା ୟାର ABS 200cc ୱିଥ୍ ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ୍, ଯେଉଁଟାକି କଷ୍ଟମର୍ମାନଙ୍କୁ ବହୁତ ବେନିଫିସିଆଲ୍ ହେବ। ଟେଷ୍ଟ ରାଇଡ଼୍ ଦେଖା ବି ଯିଏ କଷ୍ଟମର୍ ନେଇଛନ୍ତି ବହୁତ ସନ୍ତୁଷ୍ଟ ଅଛନ୍ତି। ଆମର ପୁରୁଣା ବିଶ୍ୱାସ ଅଛି ଯେ ଏଇ ବାଇକ୍ଟା ବହୁତ ହି ସକ୍ସେସଫୁଲ୍ ମଡେଲ୍ ରହିବ। ସେଲ୍ସ ମ୍ୟାନେଜର ଦେବକାନ୍ତ ସାହୁ, ଟେରିଟୋରୀ ମ୍ୟାନେଜର ଦିବ୍ୟଜ୍ୟୋତି ପାଠୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏକ୍ସଟ୍ରିମ୍ 200 ବାଇକ୍ର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚିତ କରିଥିଲେ। ଏହି ଗାଡ଼ିଟି ଆମର ନୂଆ ଲଞ୍ଚ କରିଛି ଏକ୍ସଟ୍ରିମ୍ 200R, ଯେଉଁଟାରେ କି ଆପଣ 200cc ପାୱାର ପାଉଛନ୍ତି। ତା ସହିତ 18.4 BS ଏଟ୍ ଦ ରେଟ୍ ଅଫ୍ 8000 RPM ଏବଂ 17.1 NM ଟର୍କ, ଯେଉଁଟାକି ଜେନେରେଟ୍ ହେଉଛି 6500 RPMରେ। ଏବଂ ୟାର ସବୁଠୁ ବଡ଼ ସ୍ପେସିଫିକେସନ୍ ହେଉଛି ଏଇ ରେଞ୍ଜର ଏଇ କଷ୍ଟର ଗାଡ଼ି ଭିତରେ ABS ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି। ABS ମାନେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍, କେବେ ବି କୌଣସି ବାଇକ୍ରେ ଆସିନଥିଲା ଫ୍ରଣ୍ଟ ବ୍ରେକ୍ରେ। ପ୍ଲସ୍ ଡବଲ୍ ଡିସ୍କ ବ୍ରେକ୍ର ଅପ୍ସନ୍ ଅଛି, ସେଥିରେ ଆପଣଙ୍କର ମନ ସସ୍ପେନ୍ସନ୍ ଦେଇଛି, 7 ଷ୍ଟେପ୍ ମନ ସସ୍ପେନ୍ସନ୍ ଆଡ଼ଜଷ୍ଟେବୁଲ୍ ଦେଇଛି, ୱିଥ୍ ବୋଲ୍ଡ ଲୁକିଂସ୍ ଦେଇଛି ଆପଣଙ୍କର, ୱିଥ୍ ଆପଣଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଗୋଟେ ଦେଇଛି ଆପଣଙ୍କର। ପ୍ଲସ୍ ଫ୍ରଣ୍ଟ ଏବଂ ରିୟର ବୋଥ୍ ଟାୟାର ଆପଣ ପାଉଛନ୍ତି ରେଡ଼ିଆଲ୍ ଟାୟାର, ଯେଉଁଟାରେ କି ଫ୍ରଣ୍ଟ ସାଇଜ୍ ହେଉଛି 100x80 ଏବଂ ବ୍ୟାକ୍ଟା ହେଉଛି 130x70। ଅନ୍ୟତମ ପୁରାତନ ଗ୍ରାହକ ଆଇନଜୀବୀ ଲକ୍ଷ୍ମୀନାରାୟଣ ଦାସ ଏଥିରେ ଯୋଗଦେଇ ନୀଲମ ମୋଟର୍ସର ଗ୍ରାହକ ସେବା ଓ ହିରୋ କମ୍ପାନୀ ବାଇକ୍ର ସନ୍ତୋଷଜନକ ଟେକ୍ନିକ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସୁରଜିତ ମହାପାତ୍ର, କମଳ ଲୋଚନ ମହାଳିକ, ରାଜେଶ କୁମାର ପ୍ରଧାନ ପ୍ରମୁଖ 3 ଗ୍ରାହକଙ୍କୁ ନୂତନ ମଡେଲ ବାଇକ୍ ଏକ୍ସଟ୍ରିମ୍ 200ର ଚାବି ହସ୍ତାନ୍ତର ହୋଇଥିଲା।